ସେତିକି ତ 12,000। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜର ପାଟପୁର ସେକ୍ସନ ରହିଛି। ପାଟପୁର ସେକ୍ସନରେ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାରିଟିକିଆ ହାତୀପଲର ଉପଦ୍ରବ ଦେଖିବାକୁ ମିଳିଛି। କେତେବେଳେ ଜନବସତି ମୁହାଁ ହେଉଛି ତ କେତେବେଳେ ଯୋଉ ଫାର୍ମ ହାଉସ ଗୁଡ଼ିକ ରହିଛି ବା କୁକୁଡ଼ା ଫାର୍ମ, କିଛି କୃଷି ଯନ୍ତ୍ରପାତି ମଧ୍ୟ ନଷ୍ଟ କରିଥିବା ନଜିର ରହିଛି। ଆମ ଗହଣରେ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଯେଭଳି ଭାବେ ପନିପରିବା ଏପଟେ ହାତୀ ଆସିଛି, ଆସି ଗାଁ ବାରିପଟେ, ଗୋଟେ ଲୋକଙ୍କର ବାରିପଟେ ଧାନ ଫସଲ ଥିଲା, ଧାନ ବସ୍ତା ହୋଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଧାନ ଫସଲ ଗୁଡ଼ିକ ଯାହାକି ବସ୍ତାରେ ଥିଲା, ତାକୁ ସମ୍ପୂର୍ଣ୍ଣ ନଷ୍ଟ କରି ତାକୁ ଖାଇବା ସହିତ ତାକୁ ନଷ୍ଟ କରିଛି, ଯାହାଫଳରେ ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ଭୟ ଭିତରେ ଅଛନ୍ତି। ଯୋଉ ଚାରିଟିକିଆ ହାତୀ ପଲ ଆସିଛି, ଯାହାଫଳରେ ଲୋକ ଭୟଭୀତ ଅଛନ୍ତି। ବନ ବିଭାଗକୁ ଖବର ଦେଇଛନ୍ତି, ବନ ବିଭାଗ ମଧ୍ୟ ଆସି ତଦନ୍ତ କରି ଫେରିଛି। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା, ସେମାନେ ଅଛନ୍ତି, ତାଙ୍କର କିଭଳି ଧାନ ଫସଲ ନଷ୍ଟ କରିଛି, ପନିପରିବା ନଷ୍ଟ କରିଛି, ପନିପରିବା କେତେ କ'ଣ କେମିତି ନଷ୍ଟ କରିଛି, କୋଉ ସମୟରେ ହାତୀ ଆସିଥିଲା, କ'ଣ କହିବେ? ଆଜ୍ଞା, 12ଟା ଘଣ୍ଟେ ହାତୀ ଆସିଥିଲା। ଆମେ ତ ଜାଣିନଥିଲୁ କିଏ। ରାତି ସକାଳ 4ଟା ଉଠିଲା ବେଳୁ ପନିପରିବା ନଷ୍ଟ ହେଇକି ହାତୀ ଏପଟେ ଚକୁଡି ଯାଇଛନ୍ତି। ଆଉ କାହାର କାହାର ସବୁ କ'ଣ ନଷ୍ଟ? ଆଉ ଆମର ସେପଟେ ନଷ୍ଟ ବି ହେଇଛି, ଆଉ ତାଙ୍କର ଧାନ ଗଦା ସବୁ ଏଇଠି ଥିଲା ଯେ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଯେଭଳି ଭାବେ କହୁଥିଲେ, ଆଉ ଜଣେ ଚାଷୀ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। କ'ଣ କହିବେ? ଧାନ ଫସଲ ବାରିପଟେ ରଖିଥିଲେ, କେତେ ବସ୍ତା ରଖିଥିଲେ, କେମିତି କ'ଣ ନଷ୍ଟ କଲା ହାତୀ, କ'ଣ? ଆଜ୍ଞା, ଧାନ ରଖିଥିଲୁ ଆମେ 20 ବସ୍ତା। ଏକରେଟି ଜମିରେ 20 ବସ୍ତା ଧାନ ଏଇଠି ବାରିପଟେ ରଖିଥିଲୁ। ଆମେ କିଛି ଜାଣିନୁ, ଘଣ୍ଟେ 2ଟା ରାତିରେ ଖାଇକିରି। ସକାଳୁ ଆସିଲା ବେଳକୁ କ'ଣ କିଭଳି ଅବସ୍ଥାରେ ରହିଛି? ଏଭଳି ଅବସ୍ଥାରେ ରହିଛି। କ'ଣ ରହିଛି ଧାନ ଗୁଡ଼ିକ? ଧାନ ଗୁଡିକ ସବୁ ଖରାପ ହେଇକିରି ଖାଇକିରି ତ ଧ୍ୱଂସ କରିଦେଇଛନ୍ତି ଆଉ। ବନ ବିଭାଗ କର୍ମଚାରୀ ଆସିଥିଲେ? ହଁ। ବନ ବିଭାଗ ଅଧିକାରୀ ଆସିଥିଲେ, କ'ଣ ହଁ। କ'ଣ କହିଲେ ଆସିଲେ? ତାଙ୍କେ ଫଟୋ ଏକ୍ସରା କାଢିକିରି ଦେବ ବୋଲି କହିଲେ। ଦେଖନ୍ତୁ, ଯେଭଳି ଭାବେ ଚାଷୀ କହୁଥିଲେ, ଆମ ଗହଣରେ ଆଉ କିଛି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି। କ'ଣ କହିବେ? ହାତୀ କିଭଳି ଆସୁଛି ରାତିରେ, କ'ଣ କିଭଳି ଭୟ ଭିତରେ ଅଛନ୍ତି ନା କ'ଣ କହିବେ? ମୁଁ କାଳୁଚରଣ ଭୂୟାଁ, ଆମ୍ବଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ସାନଖେମୁଣ୍ଡି ବ୍ଲକ। ରାତ୍ର 7 ତାରିଖ ଦିନ ରାତ୍ର ହାତୀ ଆସି ଆମର ଗ୍ରାମର ବହୁତ ପନିପରିବା ଏବଂ ଦଣ୍ଡାସି ବେହେରାଙ୍କର ଧାନ 10-12 ବସ୍ତା ଥିଲା, ଧାନ ନଷ୍ଟ କରିଛନ୍ତି। ଆଉ ରୁନା ବେହେରାଙ୍କର ଗୋଟେ ନଡ଼ିଆ ଗଛ ବହୁତ ନଷ୍ଟ କରି ହାତୀ ଯାଇଛନ୍ତି। ଗୋଟିଏ ପଟେ ମଣ୍ଡିରେ ଟୋକେନ ଆସିନଥିବା ବେଳେ ଚାଷୀମାନେ ଘର ବାରିପଟେ ଧାନ ରଖିଥିଲେ, ଆଉ ଏବେ ହାତୀ ପଲ ଆସି ଧାନ ଫସଲ ନଷ୍ଟ କରିଛି, ଯାହାକୁ ଚିନ୍ତାରେ ଅଛନ୍ତି ଚାଷୀ। ବନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।